ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କ'ଣ ବନାଉଛି ଜାଣିଛନ୍ତି? ଆଜି ହେଲା କୋଳଥ ଡାଲି। କୋଳଥ ଡାଲି କାହାକୁ ଖାଇବାକୁ ଭଲ ଲାଗେ, ନିଶ୍ଚିତ କହିବେ। କୋଳଥ ଡାଲି ଦେହ ପାଇଁ ବହୁତ ଭଲ। ବର୍ଷା ଦିନ ହେଉ କି ଶୀତ ଦିନ, କୋଳଥ ଡାଲିରେ ପୁରା ଭାତ ଉଠିଯାଏ। କୋଳଥ ଡାଲି ସହିତ ଆଳୁ ଭର୍ତ୍ତା, ଓଲ ଚଟଣି ଏସବୁ କଲେ ନା ବହୁତ ଭଲ ଲାଗେ। ଆଉ କୋଳଥ ଡାଲି କରିବା ବି ବହୁତ ଇଜି। ଆକୁ ଟିକେ ପ୍ରେସରରେ ବୁଲେଇକି ଯେଉଁ ଚୋପା ଛଡ଼େଇ ଦିଅନ୍ତି। ମୁଁ ତ ଏଇଟା କୋଳଥ ଯାଇ ଭାଜିକି ନେଇଯାଇଥିଲି। ଭାଜିକି ତାପରେ ପ୍ରେସର କୁକରରେ ଲୁଣ, ହଳଦୀ, ଟମାଟୋ ଗୋଟେ ଦେଇକି ସିଝେଇ ଦେଲି। ତାପରେ ତାକୁ ଗ୍ରାଇଣ୍ଡର ଜାରରେ ବାହାରି କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ତାକୁ ଆବଶ୍ୟକ ପାଣି ଦେଇକି ଫୁଟେଇ ଦେଲି। ଫୁଟେଇ ଦେଲା ପରେ ତା ପାଇଁ ଗୋଟେ ଛୁଙ୍କ ତିଆରି ରେଡ଼ି କଲି। ଛୁଙ୍କ ତିଆରି କରିବା ପାଇଁ ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ନେଇଯାଇଛି। ରସୁଣ, ଲଙ୍କା, କଞ୍ଚା ଲଙ୍କା ଛେଚି ସାରିଲା ପରେ ଏବେ ମୁଁ ଆଉଟା ଡାଲିକୁ ଛୁଙ୍କ ଦେଇଦେବି। କଢ଼େଇରେ ତେଲ ପକାଇକି ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇକି ଏହାର ଛୁଙ୍କ ଦେଇଦେବା। ଆଉ ଖଣ୍ଡେ ଆମ୍ବୁଲ ପକାଇଦେବା ଏଥିରେ। ଆମ୍ବୁଲ ପକାଇଦେଲେ ଟେଷ୍ଟ ଆହୁରି ଡବଲ୍ ହେଇଯାଏ। ଆଉ ଟେଷ୍ଟି ଟେଷ୍ଟି କୋଳଥ ଡାଲି ରେଡ଼ି ହେଇଗଲା।